ଓ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଇଥିଲି ରାମ ମନ୍ଦିର। ରାମ ମନ୍ଦିର ଦେଖୁନ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ରାମ ମନ୍ଦିର ମାନେ ଭୁବନେଶ୍ୱର ରାମ ମନ୍ଦିର ସମସ୍ତେ ଜାଣିଛନ୍ତି, ପୁରା ଫେମସ୍ ହେ। ସମସ୍ତେ ଆସିଛନ୍, ବହୁତ ଝିଅ ପୁଅ ଆସିଛନ୍, ମଉସା ଆସିଛନ୍, କ୍ୟାପଚର୍ କରୁଛନ୍ତି ମୋବାଇଲରେ ତାଙ୍କର ଗୁଡ୍ ମୋମେଣ୍ଟ ମାନେ। ମହାପ୍ରଭୁଙ୍କର ତ ବିଭିନ୍ନ ରୂପ, ମହାପ୍ରଭୁ ପୁରା ସ୍ୱର୍ଗ ପୁରା ବସିଛନ୍, ତାଙ୍କୁ ଗୋଟେ ଷ୍ଟାଚ୍ୟୁ ଟାଇପ୍ର ମନ୍ଦିର ଉପରେ ଷ୍ଟାର୍ଟିଂରେ ଦେଇଛନ୍। ବହୁତ ଭଲ ଲାଗିଲା। ଦେଖୁନ୍ ଭିତରକେ ତ ମୋବାଇଲ ଆଲାଉ ନାହିଁ ବୋଲି ଉପର ମରା ହେଇଛି, କିନ୍ତୁ ବହୁତ ଲୋକ ନେଉଛନ୍। ଆଜ୍ଞା ଦେଖୁନ୍ ପ୍ରଭୁ ସୀତା, ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଆପଣଙ୍କୁ ଫଟୋରେ ଜୁମ୍ କରିକି ଦେଖେଇଦେଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ଉପରେ ଅଛନ୍ କୃଷ୍ଣ, ରାଧା, କୃଷ୍ଣ ନା ରାଧା ଅଧୁରା, ରାଧା କୃଷ୍ଣ ଅଧୁରା ଜୁମ୍ କରି ଦେଖେଇଦେଲି ଆମକୁ ଆସିଗଲା। ଓମ୍ ନମୋ ବୁଦ୍ଧାୟ। ସାଇଡ଼୍କେ ଟିକେ ଗଲେ ଯିମା। ସାଇଡ଼୍ରେ ରାମ ମନ୍ଦିର ସାଇଡ଼୍ରେ ଆପଣ ଯଦି ଫେମସ୍ ଦେଖି ଜାଣିଥିବେ, ରାମ ମନ୍ଦିର କ୍ୟାଣ୍ଟିନ୍ ଅଛି, ଯେନ୍ ଖାଲି ଡାଲମା ହେଉଛି ତାଙ୍କର ତରକାରୀ, ତାର ଝୋଳ ଆମେ ଯେନ୍ କହୁଛୁ ମେନ୍ ତାର ସାଙ୍ଗେ ଦିଆହେସି ସିଙ୍ଗଡ଼ା। କିଏ ଖାଇଲା, କିଏ ପୁରୀ ଖାଇଲା, କିଏ ଆଉ କାଣା ଖାଇଲା। ଦେଖୁନ୍ ସେ କଣରେ ନାଇଁ, ଏ ଗେଟ୍ର ସେ କଣ ହେଇଟା ଏଇଟା ସେଇ ଜାଗାରେ ମୁଁ କାଲି ଖାଇଲି, ମସ୍ତ ଲାଗିଲା। କିଏ କେନ୍ ଅଫିସ୍ କାମରେ, କିଏ କେନ୍ ଘର ପ୍ରୋବ୍ଲେମ୍ ସବୁକେ ଭୁଲିକି ନା ଆସିକିନା ଶୋଇ ପଡ଼ୁଛନ୍। ଭଗବାନଙ୍କ ଜାଗାରେ ତୁଳି ବି ଆପଣ ଦେହ ଯଦି ଲାଗଲା ବେଲେ ବହୁତ ପୁଣ୍ୟ, ଆପଣ ସବୁ ଦୁଃଖ କଷ୍ଟ ସବୁ ମେଣ୍ଟେଇ ଦେବା। ବହୁତ ମଉସା ମାଉସୀ ବସିଛନ୍, କେତେ ଲୋକ ବୁଲିକି ଆସିଥିବେ ଭୁବନେଶ୍ୱର ଏକ୍ସପ୍ଲୋର୍ କରବାର୍ ଲାଗି। ଆଜିକାଲି ତ ୱାର୍ଡ଼ ଏକ୍ସପ୍ଲୋର୍, ରିଲ୍, ଇନଷ୍ଟା, ଫେସବୁକ୍ ଜମାନା, ଖାଲି ଏକ୍ସପ୍ଲୋର୍ ହେଉଛି ଖାଲି। ମୁଖ୍ୟ ଗେଟ୍ଟା ମେନ୍ ରାସ୍ତାଟା ଗାଡ଼ି ମଟର ଯିବାର ଆଶା କରୁଛନ୍। ମନ୍ଦିର ଓଭରଅଲ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ଗଛ ମାନେ ବଢ଼ିଆ କ୍ୟାମ୍ପସ୍ରେ ନା ଗୋଟେ ଗ୍ରୀନ୍ ଏନ୍ଭାରମେଣ୍ଟ ଅଛି, ଗଛ ଲଗେଇଛନ୍ତି। ସେଇଟା ଗେଟ୍ଟା ଗଛ ଲଗଉଛନ୍ତି, ଆଗରୁ ଲଗାଲେ ନା ଟିକେ ଧୀରେ ଧୀରେ ମଡ଼ିଫିକେସନ୍ ହେଉଛି। ଆମ ଓଡ଼ିଶା ସୁନ୍ଦର ଓଡ଼ିଶା, ଆମ ପ୍ରଭୁ ଜଗତ ପ୍ରଭୁ ଏ ଜାଗାରେ ପୁରା ମହାପ୍ରଭୁ ଦୁଇ ଜଣ ଅଛନ୍ତି, ଗୋଟେ ଅଛନ୍ତି ଗଣେଶ ମହାପ୍ରଭୁ ଅଛନ୍ତି। ବାପା ଅଛନ୍ ପ୍ରଭୁ ଶ୍ରୀ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାଇଡ଼୍ରେ ପୂଜା ଭଣ୍ଡାର ମାନେ ଅଛି। ଦେଖୁନ୍ ଭଣ୍ଡାର ମୁତାବକ ଯେକୌଣସି ଜିନିଷ ଯଦି ଖୋଜୁଛନ୍ତି ବୋଲେ କିଛି ନା କିଛି ଆପଣ ପାଇଯିବେ। ଏ ଦୋକାନ ନାଇଁ ପାଇଲେ ଆର ଦୋକାନରେ ବି ପାଇଯିବେ। ଭଲ ହେଇଛି ଜାଗାଟା। ପୁଣି ବସନ୍ ତ ନିଜ ଜାଗାରେ ସ୍ପିକରିଂ ଅଛି, ଦେଖାଉଛି ବାରକୋଡ଼ ବାଲା, ଯେନ୍ଟା ଆଜିକାଲି କ୍ୟୁଆର୍ କୋଡ଼ ସ୍କାନ୍ କରିକି ଯେନ୍ଟା ଆପଣଙ୍କର ଦେଖି ନ ପାଇଲେ ଟିକେ ହାଲକା ଦେଖିବେ। ଜାଗାରେ ଆପଣ ଦାନ ଧର୍ମ ଦେଇପାରିବେ। ଆଉ ଥରେ ସାଇଡ଼୍ ଗୋଟେ ପଲଉଛନ୍, ଏଇଟା ଚିତ୍ର ଅଙ୍କନ ଆଜ୍ଞା ଅଛନ୍ତି। ଗୋଟେ ଛୋଟିଆ ଝିଅ ଥିଲା, ତାକେ ମହାପ୍ରଭୁ ମୁଣ୍ଡିଆ ମାରିବାରଟା କେତିକିରି ସ୍ନେହ କରବାରଟା ବୁଝାଉଥିଲେ। ମୁଁ ବି ଟିକେ ତାଙ୍କ ସାଙ୍ଗରେ ନମସ୍କାର କଲି। ମନ୍ଦିର ଏଇଟା ଫୁଲ୍ ଭିଉଟା। ତାପରେ ଗେଟ୍ ବାହାରକେ ପଳେଇ ଆସିଲି। ମେନ୍ ଗେଟ୍ ଏଇଟା, ମେନ୍ ଗେଟ୍ରେ ସମସ୍ତେ କ୍ୟାପଚର୍ କରୁଛନ୍ତି ଛୁଆମାନେ। ସାଇଡ଼୍ରେ ଚପଲ ଥୁଆ ଜାଗା ଅଛି, ମୁଁ ପହଲା ଚପଲ ଥୁଇକି ଯାଇଥିଲି, ହେଟା ନାଇଁ ଦେଖି। ଦେଖୁନ୍ ଏଇଟା ମେନ୍ ରାସ୍ତା, କେତେଟା ଲକ୍ଷ୍ମୀ ବସ୍ ଲାଗିଥିବା ଦେଖିବେ। ଏଟା ମେନ୍ ଗେଟ୍, ସୁନ୍ଦର କାରୁକାର୍ଯ୍ୟ ମୋଡ଼ିଫାଏ ହେଇଛି। ବାହାରେ ଗୋଟେ ଲ୍ୟାମ୍ପ ଆଇଟମ୍ ଟାଇପ୍ର କରିଛନ୍। ରାସ୍ତା ମେନ୍ ରୋଡ଼୍ଟା ରାମ ମନ୍ଦିର ଫ୍ରଣ୍ଟରେ ଯେନ୍ ରୋଡ଼୍ଟା ଅଛି, ଆଗକେ ଟିକେ ଟ୍ରାଫିକ୍ ଅଛି। ଆଉ ଦେଖୁନ୍ ତିନିଟା ଲକ୍ଷ୍ମୀ ବସ୍ ଲାଗିଛି, 1, 2, 3। ହେ ପ୍ରଭୁ, ଆମର ଆଡ଼େ ବି ଏମିତି ଲକ୍ଷ୍ମୀ ବସ୍ ନାଇଁଥିବ। ଲକ୍ଷ୍ମୀ ବସ୍ ନା ମୋ ବସ୍ ଆଜି ତ ମୁଁ ଦେଖିଲି ଡବଲ୍ ଷ୍ଟେୟାର ବାଲା, ଯେନ୍ଟା ଇଂଲଣ୍ଡ ଦେଖୁଥିଲା ଡବଲ୍ ଷ୍ଟେୟାର ବାଲା ଗୋଟେ KFC ଗାଡ଼ି ଦେଖିଲି, ଡବଲ୍ ଷ୍ଟେୟାର ବାଲା KFC ପାଖାପାଖି ବଢ଼ିଆ। ଆପଣଙ୍କର ଯଦି ଆପଣ କିଛି
ରାମ ମନ୍ଦିର ପାଖକେ ଆସିବାର କିଛି ନେବେ ବୋଲେ ବଢ଼ିଆ ଏତିକି